हेलो गाइस, गुड मॉर्निंग। मु रजनीकांत ब्लॉगर, आपण माने भलो थिबे, आपण माने सबुदिने भले रुहंतु, एमती भलो पाइबा सबुबेले दे थांतु। आपण माने सुस्थ रहिले मु भी सुस्थ अछि, आपण माने सबुदिने पई सुस्थ रुहंतु, सबुदिने एन्जॉय करंतु, फुल बवाल करंतु। मु अबे पहुंची जाइछि खडबागारे पंचमुखी हनुमान टेम्पल को, आपण मानको देखौछि हनुमान टेम्पल, आपण माने देखिबे आ बहुत भगवान का आशीर्वाद नेबे, आ बहुत दर्शन भी करि पारिए सब भक्त। ଏବେ ମୁଁ ପହଞ୍ଚି ଯାଇଛି ଖଡ଼ବାଗରେ, ଆପଣମାନଙ୍କୁ ଦେଖାଉଛି ଏଇ ରୋଡ଼ରୁ, ଆପଣମାନଙ୍କୁ ଦେଖାଇ ନେଉଛି, ଆପଣମାନେ ଦେଖିବେ। ବହୁତ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ। ଚାଲନ୍ତୁ ଭିଡ଼ିଓଟି ସୁରୁ କରୁଛି, ଆପଣମାନେ ଦେଖିବେ, ବହୁତ ଏନ୍ଜୟ କରିବେ। ଜୟ ଜଗନ୍ନାଥ ଦୋସ୍ତ। ଏଇଠି ଗୋଟେ ନୂଆ ରୋଡ଼ ପଡ଼ିଛି, ଆପଣମାନେ ଦେଖୁଥିବେ, ଏଇ ରୋଡ଼ରୁ ଆମେ ଯିବାକୁ ପଡ଼ିବ। ଏପଟେ ରୋଡ଼ଟା ଯାଇଛି, ଆପଣମାନେ ଦେଖୁଥିବେ, ଏଇଠୁ ମୁଁ ଆସିବି। ଏଇଠି ଦେଖନ୍ତୁ ହନୁମାନ ଟେମ୍ପଲ୍ଟି ଅଛି, ଦେଖନ୍ତୁ। ଏଇଠି ମୁଁ ପହଞ୍ଚି ଯାଇଛି ହନୁମାନ ଟେମ୍ପଲ୍ରେ। ଏଇଠି ଦେଖୁଥିବେ ଆପଣମାନେ, ଯେ ଟାଇମ୍ ତ ହେଇଗଲାଣି। ଏଇଠି ହନୁମାନ ଟେମ୍ପଲ୍ଟି ଅଛି, ଆପଣମାନେ ଦେଖୁଥିବେ, ବାବା ଏଇଠି ବଢ଼ିଛନ୍ତି, ଆପଣମାନେ ଦେଖିଲେ। ଇଏ ହେଉଛି ଖଡ଼ବାଗର ହନୁମାନ ଟେମ୍ପଲ୍ଟି, ଇଏ ହେଉଛି ହନୁମାନ ଟେମ୍ପଲ୍ଟି। ଚାଲନ୍ତୁ, ବଡ଼ ଫୁଟ୍ର ଗୋଟେ ହନୁମାନ ଟେମ୍ପଲ୍ ଅଛି, ଏଇଠି ଦେଖାଉଛି ଆପଣଙ୍କୁ। ଏଇଠି ଗୋଟେ ବଡ଼ ହନୁମାନଟି ଷ୍ଟାଚ୍ୟୁଟି ବନାଯାଇଛି, ମୂର୍ତ୍ତି ଦେଖୁଥିବେ ଆପଣମାନେ, ଖଡ଼ବାଗରେ ବନା ହେଇଛି ପଞ୍ଚମୁଖୀ ହନୁମାନ ଟେମ୍ପଲ୍। ବହୁତ ସୁନ୍ଦର ମୂର୍ତ୍ତିଟି ବନା ହେଇଛି, ଆପଣମାନେ ପୁରା ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଟାଇମ୍ ତ ହେଇଗଲାଣି। ବଡ଼ ଟେଚୁ ଗୋଟେ ଅଛି ଏଇଠି ଭଗବାନଙ୍କର, ବଜରଙ୍ଗୀ ବାଲି ପଞ୍ଚମୁଖୀର ଗୋଟେ ମୂର୍ତ୍ତି ଏଇଠି ଠିଆ ହେଇଛି, ଆପଣମାନେ ଦେଖୁଥିବେ। ବହୁତ ସୁନ୍ଦର ବି ହେଇଛି ଜାଗାଟି, ଏଇଠୁ ଆପଣମାନେ ଦେଖୁଛି। କାହିଁକିନା ବଡ଼ ମୂର୍ତ୍ତିଟା ଯୋଗୁଁ ଆପଣଙ୍କୁ ପୁରା ଏତା ଦିଶିବନି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆପଣଙ୍କୁ ଦେଖାଇବାର ହେଉଛି ଯେ ମୁଁ ଆଇଛି ମନ୍ଦିରକୁ ଏବେ। ଭିଡ଼ିଓଟି ଦେଖିଲେ ଆପଣମାନେ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ, ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିଦେବେ, ବହୁତ ମାତ୍ରାରେ ଭିଡ଼ିଓଟି ଏନ୍ଜୟ କରିବେ। ଆଉ ପ୍ରଭୁଙ୍କ କମେଣ୍ଟରେ ଲେଖିବେ ଜୟ ଶ୍ରୀରାମ ବୋଲି, ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ। ଜୟ ଶ୍ରୀରାମ।